ନମସ୍କାର, ମୁଁ ସୁସ୍ମିତା ଶତପଥୀ ମାତୃଭୂମି ମାତୃଭାଷା ପ୍ରାୟୋଜିତ ଡିଜିଟାଲ କବିତା ଆସରର ଆୟୋଜକ ଓ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆବୃତ୍ତି କରୁଛି ସ୍ୱରଚିତ କବିତା ହେ ମୋର ପ୍ରିୟ ଓଡ଼ିଆ। ସମୟର ଦସ୍ତାବିଜରେ ଲିପିବଦ୍ଧ ସ୍ୱାଭିମାନୀ ଓଡ଼ିଆର ଜୟଗାଥା। ଉଡ଼ିଛି କର୍ପୂର, ରହିଛି ପାଉଁଶ, ସ୍ମୃତିର ପବନରେ କେବେ ଉଡ଼ି ଆସେ ଅତୀତ ଗୌରବର ସ୍ୱର। ଓଡ଼ିଆର ମାନ ମଧୁସୂଦନ, ଫକୀରମୋହନ ଆଦି ପୂତଜନ ତିଳେ ତିଳେ ଜଳି ଜଳି ଭାଷା ବଞ୍ଚାଇଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସାଥେ ମିଳି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଢ଼ିଲେ। ମାଟି ମା ଭାଷା ମୋ ଝୁରୁଛି, ଖୋଜୁଛି ତା ରୂପ ମାଧୁରୀ। ଶୁଦ୍ଧ ଓଡ଼ିଆ କଥନ ଥରୁଛି, ଲିଖନ କଲମ ଖୋଜୁଛି ଇଂରାଜୀ ହିନ୍ଦୀ ମିଶାମିଶି। ଅସହାୟ ଜାତି ନନ୍ଦିଘୋଷ, ସ୍ୱାର୍ଥ ତ ପରମାର୍ଥ ଏଠି। ତୋଷାମଦ ଶୋଷଣ ରାଜୁତି, ଭୀତତ୍ରସ୍ତ ଜନତାର ସ୍ୱର। ଏଠି ଚାଲେ ଭ୍ରଷ୍ଟ ରାଜନୀତି। ଓଡ଼ିଆର ଆସ୍ଥାର ପ୍ରତୀକ, ବିଶ୍ୱବିଦିତ ଜଗତର ନାଥ ଆଜି ସ୍ୱୟଂ ଅପଦସ୍ଥ। ମହାନ ସଂସ୍କୃତି ଦିଗହରା ଭୀତ, ଜାତିପ୍ରେମ ବହ୍ନି ପ୍ରଶମିତ। ଚେତନ ଜଡ଼ତ ହୋଇଛି, ମେରୁଦଣ୍ଡ ଭାଙ୍ଗିକି ଯାଇଛି। ଆଉ ଏକ ସଂଗ୍ରାମ ଲୋଡ଼ା, ପୁନର୍ବାର ସୂର୍ଯ୍ୟୋଦୟ ହେବ। ମୃତ ସଂସ୍କୃତି ଜୀବନ୍ୟାସ ନେବ। କାରୁକାର୍ଯ୍ୟ କଳା ଓ ଭାସ୍କର୍ଯ୍ୟ ଅତିକ୍ରମୀ ସୀମା ସରହଦ, ଉନ୍ନତ ଓଡ଼ିଆର ସ୍ୱର ବିଶ୍ୱବୁକେ ହେବ ଆଗୁସାର। ଧନ୍ୟବାଦ।